କେମିତି ଓଜନ ହ୍ରାସ କରାଯାଇ ପାରିବ? ପ୍ରଥମ ମ୍ୟାଡମ୍ ପ୍ରଶ୍ନ ରହିବ ଯେ ପ୍ରକୃତରେ ଓଜନ ବୃଦ୍ଧିର କାରଣ କ'ଣ? ଦେଖନ୍ତୁ, ଓଜନ ବୃଦ୍ଧିର କାରଣ ବହୁତ କିଛି ରହିଥାଏ। ବେଳେବେଳେ ଆମେ ବହୁତ ଲୋକ ଭାବିଥାଉ କି ଆମେ ଯଦି ଖାଦ୍ୟ ଖାଉନି, କମ୍ ଖାଉଛେ, କିମ୍ବା ବହୁତ ଜଣ ଓଜନ କମେଇବା ପାଇଁ ଇଏ କରନ୍ତି, ସପୋଜ୍ ଡାଏଟିଂ କରନ୍ତି, ସେମାନେ ଖାଇବା ବନ୍ଦ କରିଦେଇକି ଭାବନ୍ତି ଯଦି ଆମେ ଖାଇବା କମେଇ ଦେଉଛେ ତାହେଲେ ଆମର ଓଜନ କମିଯିବ। ତ ସେଇଟା ଗୋଟେ ପ୍ରଥମ କାରଣ। ଆପଣ ଦେଖିଥିବେ ଯେଉଁମାନେ ବ୍ରେକଫାଷ୍ଟ ଖାଆନ୍ତିନି, ଲଞ୍ଚ ଖାଆନ୍ତିନି, ତ ସେମାନେ ଭାବନ୍ତି ଯଦି ଆମେ ଖାଇବୁନି ତାହେଲେ ଆମ ଓଜନ କମିଯିବ। ସେଇଟା ଗୋଟେ ପ୍ରଥମ କାରଣ। ବହୁତ ରୋଗକୁ ନେଇକି ଯଦି ସେମାନେ ଆକ୍ରାନ୍ତ ହୋଇକି ଅଛନ୍ତି, ଡିଜିଜ୍ କଣ୍ଡିସନ, ସେଇଥିରେ ମଧ୍ୟ ଓଜନ ବଢ଼ିଥାଏ। ବାହାରେ ଏଣୁତେଣୁ ଯେତିକି ଶରୀରକୁ ଯେତିକି ମାତ୍ରାରେ କ୍ୟାଲୋରି ଦରକାର, ତା'ଠୁ ଯଦି ଆମେ ଅତ୍ୟଧିକ ଖାଦ୍ୟ ଗ୍ରହଣ କରୁଛେ ପ୍ରତ୍ୟେକ ଦିନ, ବ୍ୟାୟାମ କରୁନେ, ପ୍ରତ୍ୟେକ ଲୋକଙ୍କର ଲାଇଫ୍ ଷ୍ଟାଇଲ, ବୟସ ଏବଂ ଉଚ୍ଚତା ଅନୁଯାୟୀ ଯେତିକି ତାଙ୍କୁ ଖାଦ୍ୟ ଦରକାର ତା'ଠୁ ଯଦି ବେଶୀ ନେଉଛୁ, ତା'ଦ୍ୱାରା ମଧ୍ୟ ଓଜନ ବୃଦ୍ଧି ହୋଇଥାଏ। ତ ଏଇସବୁ କିଛିଟା ରିଜନ୍ ଅଛି ଯେଉଁଗୁଡ଼ା ପାଇଁ ଆମେ ଓଜନଟା ଆଜିକାଲି ଜେନେରେସନରେ ବହୁତ ବଢ଼ି ବଢ଼ି ଚାଲିଛି। ଖାଦ୍ୟପେୟ, ଲାଇଫ୍ ଷ୍ଟାଇଲ ଏବଂ କିଛି ଡିଜିଜ୍ କଣ୍ଡିସନ, ଆଉ ଶୋଇବା ଯଦି ଠିକ୍ସେ ନ ହେଉଛି, ଷ୍ଟ୍ରେସ୍ରେ ରହିଲେ ବି ଏସବୁ ଜିନିଷକୁ ନେଇକି ସାଧାରଣତଃ ଓଜନ ବଢ଼ିଥାଏ।